ସଡକପଥ କ୍ଷେତ୍ରରେ ଓଡ଼ିଶାରେ ହେବ ନୂଆ ସୂର୍ଯ୍ୟୋଦୟ। ମୋଦି ସରକାରରେ ତ୍ୱରାନ୍ୱିତ ହେବ କୋଷ୍ଟାଲ ହାଇୱେ। ତିନି ସେକ୍ସନରେ ନିର୍ମାଣ ହେବ 413 କିଲୋମିଟର ଲମ୍ବ ଉପକୂଳ ରାଜପଥ। କୋଷ୍ଟାଲ ହାଇୱେର ତଣ୍ଟି ଚିପିବାର ଷଡଯନ୍ତ୍ର କରିଥିଲା ବିଜେଡି। ଓଡ଼ିଶା ଅର୍ଥନୀତିର ଲାଇଫ୍ ଲାଇନ୍କୁ ନ କରିଦେବା ପାଇଁ କରିଥିଲେ ଚକ୍ରାନ୍ତ। ଏବେ ଡବଲ ଇଞ୍ଜିନ୍ ସରକାରରେ କୋଷ୍ଟାଲ ହାଇୱେ ପାଇବ ନୂଆ ରୂପ। ମୋଦି ଓ ଗଡକରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଓଡ଼ିଶାର ଏହି 6 ଜିଲ୍ଲା ଦେଇ ପଶ୍ଚିମବଙ୍ଗ ଛୁଇଁଥାନ୍ତା 415 କିଲୋମିଟର ବ୍ୟାପୀ କୋଷ୍ଟାଲ ହାଇୱେ। ଅର୍ଥନୈତିକ ଅଭିବୃଦ୍ଧି ଓ ପର୍ଯ୍ୟଟନ କ୍ଷେତ୍ରରେ ସହାୟକ ହେବା ସହ ବାତ୍ୟା ପ୍ରବଣ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଦ୍ଧାର ଓ ରିଲିଫ୍ ଅପରେସନ୍ ପରିଚାଳନାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତା ଏହି ଉପକୂଳ ରାଜପଥ। ପୂର୍ବରୁ 2015 ଏପ୍ରିଲ 15 ଭାରତମାଳା ପରିଯୋଜନା ଅନ୍ତର୍ଗତ ଓଡ଼ିଶାରେ ଉପକୂଳ ରାଜପଥ ନିର୍ମାଣ ନେଇ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀ ଗଡକରୀ। ତେବେ ତତ୍କାଳୀନ ନବୀନ ସରକାରର ନ୍ୟସ୍ତ ସ୍ୱାର୍ଥ ପାଇଁ ବାରମ୍ବାର ପରିବର୍ତ୍ତନ କରାଯାଇଥିଲା ପ୍ରକଳ୍ପର ଡିଜାଇନ୍। ପ୍ରାୟ 3 ଡିଜାଇନ୍ ବଦଳିବା ପରେ 2021 ମସିହାରେ ଚୂଡ଼ାନ୍ତ ନକ୍ସା ପ୍ରସ୍ତୁତ ହୋଇଥିଲା। ଶେଷରେ ଉପକୂଳ ରାଜପଥ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗି ନିକଟରୁ ବାହାରି ଚିଲିକା କଡ଼େ କଡ଼େ ବ୍ରହ୍ମଗିରିରୁ ପୁରୀ, କୋଣାର୍କ, ଧାମରା, ଚାନ୍ଦିପୁର, ଚନ୍ଦନେଶ୍ୱର, ଦୀଘା ପର୍ଯ୍ୟନ୍ତ ଯିବ ବୋଲି ଯୋଜନା କରାଗଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ଟାଙ୍ଗିରୁ ରତନପୁର ପର୍ଯ୍ୟନ୍ତ ମୋଟ 177 କିଲୋମିଟର ରାସ୍ତାକୁ 4 ଭାଗରେ ବିଭକ୍ତ କରି NHAI କର୍ତ୍ତୃପକ୍ଷ ଟେଣ୍ଡର ଡାକିଥିଲେ। କେବଳ ଜଗତସିଂହପୁର ଜିଲ୍ଲାରେ ବିବାଦ ଲାଗି ରହିଥିବାରୁ କାକଟପୁରରୁ ଏରସୁମା ପର୍ଯ୍ୟନ୍ତ ରାସ୍ତାର ଟେଣ୍ଡର ନ ଡାକି ଅନ୍ୟ 3 ଟେଣ୍ଡର ଡାକିଥିଲେ। ଏହି ଟେଣ୍ଡର ଡକାଯିବା ସହ ସ୍ଥାନ ଚିହ୍ନଟ କରାଯାଇ ହଳଦିଆ ଖୁଣ୍ଟ ମଧ୍ୟ ପୋତା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନିକ କାରଣରୁ ବାତିଲ ହେଲା ଟେଣ୍ଡର। ଫଳରେ ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥ ପ୍ରତି ବାଧା ଉପୁଜିଥିଲା। ତତ୍କାଳୀନ ନ୍ୟସ୍ତ ସ୍ୱାର୍ଥବାଦୀ କେତେକ ଶାସକ ଦଳର ନେତାଙ୍କ ସ୍ୱାର୍ଥ ପାଇଁ ଏହି ଯୋଜନାକୁ ବାଟବଣା କରିବାର ଅପଚେଷ୍ଟା କରିଥିଲେ। ନିର୍ବାଚନ ଆଗରୁ ବିଜେଡି ସରକାରର ଦୁମୁହା ନୀତିର ପୋଲ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 10,000 କୋଟିରୁ ଅଧିକା ବ୍ୟୟ ବରାଦ କରିକି ଆମେ ଯେତେବେଳେ ରାସ୍ତାର ଯୋଜନା କଲୁ, ଆପଣ ନିଜେ ସେଥିରେ ଆଙ୍ଗୁଳି ଭର୍ତ୍ତି କଲେ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଦପ୍ତରରେ 2 ଆଡଭାଇଜର ଆପଣ ରଖିଛନ୍ତି, ଯେ 2 ପଚାରିବେ ଯେ କ'ଣ ହେଲା, କୋଷ୍ଟାଲ ହାଇୱେଟା ବନ୍ଦ କାହିଁକି ହେଲା। 10,000 କୋଟିରୁ ଅଧିକା ବ୍ୟୟ ବରାଦ କରିକି ଆମେ ଯେତେବେଳେ ରାସ୍ତାର ଯୋଜନା କଲୁ, ଆପଣ ନିଜେ ସେଥିରେ ଆଙ୍ଗୁଳି ଭର୍ତ୍ତି କଲେ। ଚିଲିକା ଉପରେ ବ୍ରିଜ କରିବା ପାଇଁ ଆପଣଙ୍କ ହିଁ ଆପତ୍ତି ଥିଲା, ଚିଲିକାର ସୌନ୍ଦର୍ଯ୍ୟ ନାଁରେ ଆପଣ ତାକୁ ବନ୍ଦ କରାଇଲେ। ପରେ ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ ଆପଣଙ୍କ ଶାସକ ଦଳର ପ୍ରଭାବଶାଳୀ ବିଧାୟକମାନେ ନିଜ ଘର ପାଖରେ ଜାତୀୟ ରାଜପଥକୁ ନେବା ପାଇଁ ବିବାଦ ତିଆରି କରାଇଲେ। ଆପଣ କେତେ ଦିନ ଆଉ ଓଡ଼ିଆ ଲୋକଙ୍କୁ ଠକିବେ? କୌଣସି ଜିନିଷ ନରେନ୍ଦ୍ର ମୋଦି କହିଲେ ଆପଣ ପରସ୍ତ୍ରୀ କାତର ହେଇକି ତାକୁ ବନ୍ଦ କରାନ୍ତି। ମୁଁ ଯେଉଁ ଜିନିଷକୁ ବିବାଦ କରିବା ପାଇଁ କେବେ ଚାହିଁନଥିଲି। ଓଡ଼ିଶାର ବିକାଶ ହଉ, ଏ ତଥ୍ୟ ଆଜି ଏକରେ ମୁଁ କୌଣସି କଥା ମନରୁ କହୁନି। ସେପଟେ ଏବେ ବି କୋଷ୍ଟାଲ ହାଇୱେକୁ ନେଇ ଜନତାଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି ବିଜେଡି, ଯାହାର ଉତ୍ତର ରଖିଛି ବିଜେପି। କୋଷ୍ଟାଲ ହାଇୱେକୁ 2015 ମସିହା 15-16 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ଘୋଷଣା କଲେ ଯେ ଦୀଘାଠାରୁ ଗୋପାଳପୁର ପର୍ଯ୍ୟନ୍ତ ଗୋଟେ କୋଷ୍ଟାଲ ହାଇୱେ ନିର୍ମାଣ ହେବ। ତେଣୁ 15-16 ମସିହାରୁ ଘୋଷଣା ହୋଇଥିଲେ ମଧ୍ୟ 2024 ମସିହା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତାର ରୂପରେଖ ଠିକ୍ ହୋଇପାରିଲା ନାହିଁ। କୋଷ୍ଟାଲ ହାଇୱେ ହେବା ଦ୍ୱାରା ନିଶ୍ଚିତ ଭାବେ ଆର୍ଥିକ ସାମାଜିକ କ୍ଷେତ୍ରରେ ବିକାଶ ହେବ। କଥା ଉଠୁଛି ଯେତେବେଳେ ଆ ପୂର୍ବରୁ ମଧ୍ୟ ତାକୁ ନେଇକରି ବହୁବାର ପ୍ରଶ୍ନ କରାଯାଇଛି ପୂର୍ବ ସରକାରରେ, କିନ୍ତୁ ତାହା ଏବେ ଦେଖାଯାଇଛି ଡବଲ ଇଞ୍ଜିନ୍ ସରକାରରେ। ଦୀର୍ଘ ଦିନର ପ୍ରସ୍ତାବିତ ପ୍ରକଳ୍ପକୁ ତ୍ୱରାନ୍ୱିତ କରିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡକରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଡବଲ ଇଞ୍ଜିନ୍ ସରକାରରେ ସଡ଼କପଥ କ୍ଷେତ୍ରରେ ଓଡ଼ିଶାରେ ହେବ ନୂଆ ସୂର୍ଯ୍ୟୋଦୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।